ହ୍ୟାଲୋ ଗାଇସ୍, ଆଜି ସକାଳୁ ମୋର ଯେମିତି ସବୁଦିନ ଦାଣ୍ଡ ପହଁରୁଛି ଆଉ ଘର ଝାଟେଇ ଝୁଟି ଦେଉଛି, ସେମିତି ସରିଛି। ଗାଧୁଆ ସରିଛି, ପୂଜା ପାଇଁ ରେଡ଼ି ହେଇଗଲିଣି। ଆଉ ପିଲାମାନେ ଆସିବେ ଗଲେ ସେମାନଙ୍କ ପାଇଁ ପରିବା ଆଉ କିଛି ଚାଉଳ ରଖିଦେଇଛି। ଚାଲ, ଏବେ ପିଲାମାନଙ୍କୁ ଦେବା। ପିଲାମାନେ ଦେଖ କେତେ ଖୁସିରେ ଆଜି ମାଗିବାକୁ ଆସିଛନ୍ତି। ମୋତେ ବି ଦେଖି ବହୁତ ଖୁସି ଲାଗୁଛି। ଆଜି ମହାଳୟା ଅମାବାସ୍ୟାରେ ପିଲାମାନେ ଘର ଘର ବୁଲି ମାଗୁଛନ୍ତି। ଏବେ ମୋର ଚୁନା କୁଟା ସରିଲା, ତାପରେ ପିଠା ବସେଇବା ଆରମ୍ଭ କରିବି। ବହୁତ ଲେଟ୍ ବି ହେଇଗଲାଣି, ଭୋକ ବି ମଧ୍ୟ ଲାଗିଲାଣି। ଆମେ ଯାହା ଏଠି ଚୁନା ଚଲାଉଛି, ମୁଁ ସେପଟେ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଏପଟେ ଆଦା ପିଠା ବସେଇଲି। ଫାଷ୍ଟ ଘିଅ, ତାପରେ ଚଣା, ନଡ଼ିଆ ଆଉ କ୍ଷୀରି ପୋଦିନା ପକାଇ ତାକୁ ଘାଣ୍ଟିବି। ଘିଅ ପକାଇଛି ଏବେ। ଘିଅକୁ ଟିକେ ସେଇଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଏକ ରାଜ୍ୟ ଆଦା ଅନ୍ତରେ ପିଠା ସାଧବ ସେଠି ଶେଷ ଘର ହେଲା। ଥିଲା। ଏବେ ବହି ତାହାର ପୂଜା ଆରମ୍ଭ ଅନେକ କଲି, ବହି ସମ୍ପତ୍ତି, ପଢ଼ା ସାତ ଆରମ୍ଭ ଭାଇ କଲି। ସାତ ପୁଅ ସାତ ବୋହୂ ମିଶି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଆଉ ସେପଟେ ମୋର ଅମାବାସ୍ୟା ହେଲା। ଯା ସାଧବାଣୀ ବୋହୂମାନଙ୍କୁ କହିଲା, ପୂଜାର ଆଜି ସବୁ ଆରଦ୍ରା ସଜେଇ ଅମାବାସ୍ୟା, ରଖିଲା। ବଜ୍ର ମୁଁ ଦୀପ ଏପଟେ ବଜ୍ର ବହି ମହାକାଳୀଙ୍କ ପଢ଼ୁଛି। ପୂଜା। ଘର ଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ତାପରେ ଶୁଣି ପୂଜା ବୋହୂମାନେ ଲିପାପୋଛା କଲେ, ପଢ଼ା ଝୋଟି ସରିଲା ଦେଲେ, ପରେ ଚାଉଳ ବିରି ଟିକେ ସମୟ ଆଳତି ଚାରିଆଡ଼େ ଘର ସାରା ବୁଲେଇ ଦେଲି। ତାପରେ କିଛି ସମୟ ମହାପ୍ରଭୁ ସେମିତି ଛାଡ଼ିଦେଲୁ, ଖାଇବା ପ୍ରସାଦ ବାଢ଼ି। ତାପରେ କିଛି ସମୟ ରହିଲା ପରେ ଆମେ ଖାଇଲୁ। ବହୁତ ଲେଟ୍ ହେଲାଣି, ବହୁତ ଭୋକ ବି ହେଲାଣି, ମୁହଁ ବି ବୁଲେଇଲାଣି। ପୂଜା ଏଥର ଶେଷ ହେଲା। ବହୁତ ଦେଖ କେତେ ସୁନ୍ଦର ସଜେଇଛି, ଆମ ଯା ସଜେଇଛି। ବହୁତ ସୁନ୍ଦର ଲାଗୁଛି ନା? କମେଣ୍ଟରେ କମେଣ୍ଟ ପୂଜା କରନ୍ତୁ ଶେଷରେ କମେଣ୍ଟ ସମ୍ପୂର୍ଣ୍ଣ ହେଲା ବକ୍ସରେ। ଆଜି। ଟାଟା ବାଏ, ଟାଟା, ବାଏ। ରହିଲୁ, ଜୋରସେ ନମସ୍କାର। ଭୋକ ଲାଗିଲାଣି, ଏବେ ବହୁତ ଖାଇବି ଭୋକ ଲାଗିଲାଣି। ହେଲା।